ତ ଆପଣଙ୍କର ଏ ଆଖିର ଲୁହ କ'ଣ ପାଇଁ କହିବା ଭିତରେ ଚୌଦ୍ୱାର କଟକର ଆଶାୟୀ ବିଧାୟକ ପ୍ରାର୍ଥୀ କ'ଣ କହିବେ ବର୍ତ୍ତମାନ ଏ ସରକାରଙ୍କ ବିଷୟରେ? ବର୍ତ୍ତମାନ ତ ସରକାର ଦୋଦୁଲ୍ୟମାନ ଅବସ୍ଥାରେ କ'ଣ କହିବେ? ପ୍ରଥମତଃ ଧନ୍ୟବାଦ ଦେବାକୁ ଚାହିଁବି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାର ଲୋକାଭିମୁଖୀ ଯୋଜନାରେ ଆଜି ଆମେ ଘରେ ଘରେ ସଂଘ ଓ ପରିବାର ସମ୍ପର୍କ ପଦଯାତ୍ରା କରିବାକୁ ଯାଉଛୁ। ଆପଣ ବିଧାୟକ ପ୍ରାର୍ଥୀ ଭାବରେ ଆଗାମୀ ନିର୍ବାଚନରେ ଅବତୀର୍ଣ୍ଣ ହେବାର ସଂକଳ୍ପ ନେଇଛନ୍ତି, ନିଶ୍ଚିତ ହେବେ? ବିଜୁ ଜନତା ଦଳକୁ ଜିତେଇବି ନିଶ୍ଚିତ, ଚୌଦ୍ୱାର କଟକରେ ବିଜୁ ଜନତା ଦଳ ନିଶ୍ଚିତ ଜିତିବ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ସେ ନାରୀଙ୍କୁ ଅନେକ ପ୍ରାଧାନ୍ୟ ଦେଇଛନ୍ତି, ତାଙ୍କରି ପାଇଁ କାହିଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚିପାରିଛି। ଆଉ ସମସ୍ତେ ମାଆ ମାନେ ହିଁ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଯେଉଁଥିପାଇଁ କାହିଁ ମୁଁ ଏ ଜାଗାରେ ଆସିକି ପହଞ୍ଚିପାରିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ଆପଣଙ୍କର ଏ ଆଖିର ଲୁହ କ'ଣ ପାଇଁ କହିବା ଭିତରେ? ସେ ଗୋଟେ ଖୁସିର ଲୁହ। ଆଜ୍ଞା, ମୁଁ ଆଜି ଏ ସ୍ଥାନରେ ଆସିକି ପହଞ୍ଚିପାରିଛି ଆଉ ମୋ ସାଙ୍ଗରେ ସମସ୍ତେ ମାଆ ମାନେ ବି ଆସିକି ନିଜ ଇଚ୍ଛାରେ ଆସିକି ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସଂସାରର ଶ୍ରେଷ୍ଠ ଶକ୍ତି ହେଉଛି ନାରୀ ଶକ୍ତି, ଆପଣ ସେଇ ନାରୀ ଶକ୍ତିକୁ ସହାୟ କରି ଆପଣ ନିର୍ବାଚନ ରଙ୍ଗନରେ ମାନେ ବର୍ତ୍ତମାନ ଅବତୀର୍ଣ୍ଣ। ଯଦି ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ଟିକେଟ୍ ନ ଦିଅନ୍ତି, ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଟିକେଟ୍ କଥା ତ ଦୂରରେ ଅଛି, କାରଣ ମୋ ଜାଣିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ବହୁତ ମାତ୍ରାରେ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁକା ମୋର ଆଶା ଓ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ 2024 ନିର୍ବାଚନରେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋତେ ନିଶ୍ଚିନ୍ତ ଭାବରେ ସୁଯୋଗ ଦେବେ। ଆଉ ମୁଁ ଚୌଦ୍ୱାର କଟକର ସମସ୍ତ ମାଆମାନଙ୍କ ପାଇଁକା, ସମସ୍ତଙ୍କ ଲୋକମାନଙ୍କ ପାଇଁକା ସେବା କରିବାର ସୌଭାଗ୍ୟ ଲାଭ ପାଇପାରିବି। ଆପଣଙ୍କର ଯେଉଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଜଣେ ଭୀଷ୍ମ ପିତାମହ ରାଜନୀତିର, ଯିଏକି ପ୍ରଭାତ ବିଶ୍ୱାଳ ରାଜୁତି କରୁଥିଲେ, ତାପରେ ତାଙ୍କ ପୁଅ ବର୍ତ୍ତମାନ ରାଜୁତି କରୁଛନ୍ତି, ଯଦି ସିଏ ଆପଣଙ୍କ ବିପକ୍ଷରେ ବର୍ତ୍ତମାନ ଲଢ଼େଇ କରନ୍ତି, ଆପଣଙ୍କ କ'ଣ ତା ପାଇଁ ରହିବ ଯୋଜନା ରହିବ ଟିକେ ଦୟାକରି କହିବେ? ଶୁଣନ୍ତୁ ଆଜ୍ଞା, ମୁଁ ଏଠିକି ଲଢ଼େଇ କରିବାକୁ ଆସିନି, ମୁଁ ଯେହେତୁ କଟକର ପ୍ରଖର ବହୁ, କଟକର ବାସିନ୍ଦା, ମୋ ପାଖରେ ସମସ୍ତଙ୍କ ଲୋକଙ୍କର ମାନଙ୍କର ଜନତାମାନଙ୍କର ସମର୍ଥନ ରହିଛି, ମୁଁ ସେଥିପାଇଁକା ଆଜି ଘରୁ ଗୋଡ଼ କାଢ଼ିଛି। ଯେମିତି ଗୋଟେ ଘରର ବୋହୁର କର୍ତ୍ତବ୍ୟ ଥାଏ କି କିଛି ମାନେ ପରିବାର ପ୍ରତି କରିବା ପାଇଁକା, ସେଥିପାଇଁକା ଚୌଦ୍ୱାର କଟକ ବାସିନ୍ଦାମାନଙ୍କର ମୁଁ ସେମିତି କିଛି କରିବା ପାଇଁକା ହିଁ ଆସିଛି, ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଆପଣ ଜଣେଇ ଦେବାକୁ ଆସୁଛନ୍ତି ଯେ ଅବଳା ବି ଦୁର୍ବଳା ନୁହେଁ। ନିଶ୍ଚିନ୍ତ ଭାବରେ ଧନ୍ୟବାଦ। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ।